ଗୋମୂର୍ତ୍ତ ମାନେ ଆଜି ରାତିରୁ ଖେଳ ଆରମ୍ଭ କରିଦେଇଛନ୍ତି। ଗତକାଲି ରାତିରୁ ହଜାର ଟଙ୍କା ଲେଖା ଜଣଙ୍କା ଦେଇ ସେ ଭାବୁଛନ୍ତି ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ବନେଇମାନେ ରୋକିପାରିବେ। ରୋକିପାରିବେ ମା ମାନେ ରୋକିପାରିବେ। ଟଙ୍କା ତା ବାଟରେ ଖତ ଖାଇବ ନା ନାହିଁ କହ, ଟଙ୍କାକୁ ଖତ ଖୁଆଇ ଦେବା କି ନାହିଁ କହ। ଟଙ୍କା ତ ଆମର ନା, ଟଙ୍କା ତ ଆମଠୁ ଲୁଟ୍ କରିକି ନେଇଛନ୍ତି ନା। ନରେନ୍ଦ୍ର ମୋଦିଙ୍କୁ ଆପଣମାନେ ଆଶୀର୍ବାଦ କରିବେ, ମୋତେ ଆପଣମାନେ ଲୋକସଭାକୁ ଜିତେଇଲେ ମୁଁ ଦିଲ୍ଲୀ ଗଲେ ଆପଣମାନଙ୍କର ସେବା କରିବି। ଛେଣ୍ଡିପଦା ଅଞ୍ଚଳକୁ ଅପାର ସମ୍ଭାବନାର ଅଞ୍ଚଳ, ଛେଣ୍ଡିପଦା ଅଞ୍ଚଳକୁ ଗୋଟେ ଅଗ୍ରଣୀ ଅଞ୍ଚଳ ଭାବେ, ଖଣି ଖଦାନ କାରଖାନା ଯୁକ୍ତ ଏ ଛେଣ୍ଡିପଦା ଅଞ୍ଚଳକୁ ଏକ ଅଗ୍ରଣୀ ଅଞ୍ଚଳ ଭାବେ ତିଆରି କରିବାର ଦାୟିତ୍ୱ ମୋର ରହିବ। ଆପଣଙ୍କର ଆଶୀର୍ବାଦ ଦରକାର, ଆପଣଙ୍କର ସହଯୋଗ ଦରକାର। ନରେନ୍ଦ୍ର ମୋଦିଙ୍କ ଯୋଜନାରେ ଏ ଅଞ୍ଚଳକୁ ଏକ ଅଗ୍ରଣୀ ଅଞ୍ଚଳ କରିବା। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।